ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁ କହିଛନ୍ତି ଯେ ବହିରେ ଯେଉଁ ସବୁ ତ୍ରୁଟି ହେଇଛି, ଯେଉଁ 1700 ପାଖାପାଖି ତ୍ରୁଟି ହେଇଛି, ଆହୁରି ବି ପଢ଼ିବା ଲୋକମାନେ କହୁଛନ୍ତି ଆହୁରି ବହୁତ ମିଷ୍ଟେକ୍ ସେ ଭିତରେ ଅଛି, ବହୁତ ତ୍ରୁଟି ରହିଛି। ଏ ପରିମାଣରେ ଯେଉଁ ତ୍ରୁଟି ରହିଲା ଟାସ୍କ ବୁକ୍ସରେ ଏବଂ ଏତେ ତରବରିଆ ଭାବରେ କରାଗଲା, ମୁଁ ଯେଉଁ ପ୍ରଶ୍ନ ଉଠେଇଥିଲି, who is the agent, who is the sub agent? ଏସ୍ସିଇଆର୍ଟିର agent କିଏ? କିଏ ଛପେଇଲା ଏ ବହି? କାହାର ସ୍ୱାର୍ଥ ପାଇଁ ଛପେଇଲା? ସେ କେତେ ବଡ଼ ବେନିଫିସିଆରୀ ହେଲା? କେତେ ଟଙ୍କାର ଲାଭଖୋର ସେ ହେଇଛି? ଏ କଥା ମୁଁ ଆପଣମାନଙ୍କ ସାମ୍ନାରେ ରଖିଥିଲି, ଯାହାରି ଉପରେ କେହି ବି ଆଜି ପର୍ଯ୍ୟନ୍ତ ଜବାବ ଦେଇନାହାନ୍ତି। ଆପଣମାନେ ବି କାହାକୁ ପଚାରୁନାହାନ୍ତି ଯେ କିଏ ସେ ସବ୍ ଏଜେଣ୍ଟ। ଆପଣମାନେ କହିପାରିବେ ନାଇଁ, ଖୋଜା ହେଇନି ତାକୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନୁଛନ୍ତି ଯେ ଏଇଟା ଏଡ଼େ ବଡ଼ ଭୁଲ, ମାନେ ଷ୍ଟେଟ୍ର ଭୁଲ ଏଇଟା। ଯେବେ ରାଜ୍ୟ ସରକାର ତରଫରୁ ଭୁଲ ହେଇଛି, ତାହେଲେ ମୁଖ୍ୟମନ୍ତ୍ରୀ ମାନିଲେ ଏଇଟା ଯେଉଁ ଭୁଲ ହେଇଛି ଏବଂ ୟାକୁ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ବୋଲି ମାନିଲେ। It is good in democracy. I will welcome this decision of Chief Minister. ସେ ସିଧାସଳଖ କହିଛନ୍ତି, ଭଲ କହିଛନ୍ତି। କିନ୍ତୁ ସାର୍, ଆକ୍ସନ କାଇଁ? ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବହୁ ଷଡ଼ଯନ୍ତ୍ର, ବହୁତ ବିଭାଗର ଫେଲୁଅର ଗୁଡ଼ାକ ଅଛି। ତାଙ୍କ ହୋମ୍ ଡିପାର୍ଟମେଣ୍ଟ ମଧ୍ୟ ବହୁତ ବଡ଼ ଫେଲୁଅର କରୁଛନ୍ତି। Who are those officers, those are failing? କାହିଁକି, କାହା ସ୍ୱାର୍ଥରେ ସେମାନେ କରୁଛନ୍ତି? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ରିଏଲାଇଜ୍ କଲେଣି, ସେ ତୁରନ୍ତ ସମସ୍ତଙ୍କୁ କଣ୍ଟ୍ରୋଲରେ ନିଅନ୍ତୁ, ବହି ପୁନର୍ବାର ପବ୍ଲିଶ କରନ୍ତୁ, କରେକ୍ଟ କରନ୍ତୁ ଯୁଦ୍ଧକାଳୀନ ଭିତରେ। ଓଡ଼ିଶାର ନାମୀ ଶିକ୍ଷକମାନଙ୍କୁ ଡାକନ୍ତୁ, ଜ୍ଞାନୀ ଜନକେ ଡାକନ୍ତୁ ଏବଂ ଶୁଦ୍ଧିକରଣ କରିକି ପୁସ୍ତକ ସମ୍ପୂର୍ଣ୍ଣ ଭାବେ କରନ୍ତୁ। ଏଡିସନ୍ କରିବେ, ପଢ଼େଇଲା ବେଳକୁ ତ୍ରୁଟିକୁ ସଂଶୋଧନ କରି ପଢ଼େଇବେ। ଏତେ ଟିଚର ଆମ ପାଖରେ କାହାନ୍ତି? ଏତିକି ଟିଚର ଆମ ପାଖରେ ରାଜ୍ୟରେ shortage of teacher is not less than 40% ଟିଚରର shortage ଅଛି। କିନ୍ତୁ ସାର୍, ଏପର୍ଯ୍ୟନ୍ତ ଆକ୍ସନ ଜିରୋ। କୌଣସି କାହା ବିରୁଦ୍ଧରେ? ଅଫିସରଙ୍କ ଆକ୍ସନ ନାହିଁ, କୌଣସି ଏଜେଣ୍ଟ କମ୍ପାନୀ ଉପରେ ଆକ୍ସନ ନାହିଁ। ପ୍ରଥମେ ତ ଯିଏ ପ୍ରିଣ୍ଟ କରେଇଲା, ତାକୁ ବିରୁଦ୍ଧରେ ଆକ୍ସନ ନିଅ, ତାକୁ ଆରେଷ୍ଟ କର। ଦ୍ୱିତୀୟ ହେଲା ଏସ୍ସିଇଆର୍ଟିର ଯେଉଁ ଅଫିସର ମାନେ ଏନ୍ସିଇଆର୍ଟିର ସବୁ କଥା ବସେଇ ଦେଇଛନ୍ତି, ଏନ୍ସିଇଆର୍ଟିରୁ କେନ୍ଦ୍ରରୁ କିଏ ଡାଇରେକ୍ଟ କଲା ସେମାନଙ୍କୁ, ଏସ୍ସିଇଆର୍ଟି ବାଲେକୁ, କିମ୍ବା ଏସ୍ସିଇଆର୍ଟି ବାଲେ ସୁଓମୋଟୋ ମହାଜ୍ଞାନୀ ହେଇଗଲେ? ଏ କଥାକୁ ବାହାର କରନ୍ତୁ ଏବଂ ସମସ୍ତଙ୍କୁ ପନିଶମେଣ୍ଟ ଦିଅନ୍ତୁ। ଯାହାକୁ ଦରକାର, କ୍ରିମିନାଲ ଅଫେନ୍ସ ଯିଏ କରିଛି ତାକୁ ଗିରଫ କରନ୍ତୁ। ଯିଏ କରପସନ୍ କରିଛି କିମ୍ବା ଯେ ଇଣ୍ଟେନସନାଲି କରିଛି, ସେମାନଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଅଫିସର ହଉ କି ଯେଡ଼େ ବଡ଼ ଲୋକ ହଉ କି ଯେକୌଣସି ବିଜନେସମ୍ୟାନ୍ ହଉ, ସେଇଟା ଯଦି କରିବେନି, ତାହେଲେ ମୁଖ୍ୟମନ୍ତ୍ରୀ ଅସହାୟ ବୋଲି ଲୋକ କହିବେ। ମୁଁ ତ କହିବି, ଏଇଟା ହେଇ ବି ପାରେ, ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀକୁ ଅସହାୟ ଘୋଷଣା କରିଦେଇକରି ବାକି ସମସ୍ତେ ଫାଇଦା ଉଠେଇବେ। ଯେତେ କାମ କରିବା କଥା ତାଙ୍କଠୁ ଦସ୍ତଖତ ନେଇକି କରାଇଦେଲେ, ଯେତେ ଖଣିଜ ସମ୍ପଦ ନେବା କଥା, ଯେତେ ବଡ଼ ବଡ଼ କମ୍ପାନୀ ଗୁଡ଼ାକ ତାଙ୍କର କ୍ରେଡ଼ିଟ୍ ନେଇଗଲେ, ତାଙ୍କର ଯାହା ଓଡ଼ିଶାରୁ ଯାହା ଲୁଟିବା କଥା ଲୁଟିକି ନେଇଗଲେ। ଏବଂ ବର୍ତ୍ତମାନ ଏସବୁ ବିଷୟବସ୍ତୁ ଉପରେ ମୁଖ୍ୟମନ୍ତ୍ରୀକୁ ସମାପ୍ତ କରିବା ପାଇଁ, ତାଙ୍କ ରାଜନୀତିକୁ ସମାପ୍ତ କରିବା ପାଇଁ ବି ହେଇପାରେ ଷଡ଼ଯନ୍ତ୍ର। ତେଣୁ ସେ ଯତ୍ନବାନ ହେବା କଥା ଏବଂ ବାସ୍ତବରେ ମୁଖ୍ୟମନ୍ତ୍ରୀ ଭଳିଆ ବ୍ୟବହାର କରିବା କଥା। ମୁଖ୍ୟମନ୍ତ୍ରୀ ଭଳିଆ ବ୍ୟବହାର କରି ବିହିତ କାର୍ଯ୍ୟାନୁଷ୍ଠାନ କରି କରି ଭିତରେ ପୁରେଇବା କଥା ସମସ୍ତଙ୍କୁ। ତେବେ ତ ଲୋକ ଜାଣିବେ ଯେ is a strong Chief Minister ବୋଲିକି।